ଗଳ୍ପ ମୋ ଗାଁର ସେ ପ୍ରେମିକା, ରଚନା ତପନ କୁମାର ବେହେରା। ସେ ପ୍ରେମର ହସ୍ତାକ୍ଷରରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିବା ପରେ ଗୋଟେ ପ୍ରେମ ଯୁଗର ଅବସାନ ଘଟିଲା। ପୁରୁଣା ପ୍ରେମ ସବୁବେଳେ ନୂଆ ଲାଗିଥାଏ। ଆଉ ସେ ଯୁଗାନ୍ତକାରୀ ପ୍ରେମର ପର୍ଦ୍ଦାଫାଶ କରିବାକୁ ଯାଇ ନୂତନତ୍ୱ ଭାବେ ଗଢ଼ି ଉଠିଲା ଭକ୍ତି ଓ ମୁକ୍ତିର ସଙ୍ଗମ ସ୍ଥଳ ପ୍ରେମ। ପ୍ରେମର ଅପୂର୍ବ ମହକ ଭେଟିବାକୁ ଇଚ୍ଛା କରେ ଲେଖିବାକୁ ନୂଆ ଏକ ଅଧ୍ୟାୟ, ମୋ ଗାଁର ସେ ପ୍ରେମିକା। ନୂଆ ନୂଆ ନିଶ ଗଜରୁଥିବା ବୟସରେ ପ୍ରେମର ପାହାନ୍ତି ପ୍ରହର ଅବକାଶକୁ ଆଙ୍କି ଦିଏ ସାତ ଋତୁ ଭିତରେ ପ୍ରେମ ବୟସ। ଚେନାଏ ଫାଜିଲାମି ଚହଲେଇ ଦିଏ ମୋ ଗାଁର ସେ ପ୍ରେମିକାକୁ। ତା ଅଳସୀ ଆଖି ଏତେ ନିଜର ଲାଗୁଥିଲା, ସତେ ଯେପରି ସାତ ଜନମର ରାଜକନ୍ୟାର ପ୍ରତିବିମ୍ବ। କେଉଁ ଅପ୍ସରୀମାନଙ୍କ ମଧ୍ୟରୁ କମ୍ ନଥିଲା ଇଏ। ଏତେ ଆକର୍ଷଣ ଦିଶୁଥିଲା ତା ଗୋଲାପୀ ଲେହେଙ୍ଗା, ପିପିଲିର ଚାନ୍ଦୁଆ ବି ହାର ମାନିଯିବ। ଏତେ ଉଦ୍ଭାସିତ ତା ରୂପର ଅଳଙ୍କାର, ଲିଲିହାନ ବି ହାରିଯିବ ତା ତତଲା ତନୁରେ। କଅଁଳ କଇଁର ଲାଜୁଆ ହସ ସତେ ମନକୁ ବାଧ୍ୟ କରାଉଥାଏ ସ୍ୱାଗତମ କରିବାକୁ, ପାଛୋଟି ନେବାକୁ ହୃଦୟର ଉପତ୍ୟକାକୁ, ଗହନ ରାତିରେ ଦୀପ ଜାଳିବାକୁ, ଅବୁଝା ବାଟର ସାଥୀଟେ ହେବାକୁ। ତାର ମୋର ପ୍ରେମ ଯେମିତି ପ୍ରୀତି ତଟିନୀରେ କନକ କଇଁର ଖେଳ ଭଳି ଥିଲା। କଲେଜ ଛାତ ଉପରକୁ ଲମ୍ବିଥିବା ସେ କୃଷ୍ଣଚୂଡ଼ା ଫୁଲ ଆଉ ତା ଭିତରେ ଫରକ ଖୋଜିଥିବା ପ୍ରେମିକ ମୁଁ। ଗୁପଚୁପ ଷ୍ଟଲଠୁ ଆରମ୍ଭ କରି କଲେଜର ବିଶ୍ରାମ କକ୍ଷ ପର୍ଯ୍ୟନ୍ତ ତା ଦେହର ଛାଇ ଥିଲି ମୁଁ। ବର୍ଷା ଭିଜେଇ ପାରିନି ତା ତତଲା ତନୁକୁ, ନିଦ ହଜେଇ ପାରେନି ତା ଅଭୁଲା ମନକୁ। ଏଇ ତ ସେ କଲେଜର ଛୁଟି ସମୟ। ପ୍ରେମର ପ୍ରାଣ ପ୍ରତିଷ୍ଠାରେ ମୁଁ ବସିଥିଲି ଆର୍ଯ୍ୟକର୍ତ୍ତା ରୂପରେ, ଅଗ୍ନିରେ ଜାଳୁଥିଲି କୁଢ଼ କୁଢ଼ ଶବ୍ଦର ତାଲିବେଶକୁ। ସେ ତ ଥିଲା ଅଝଟିଆ ଗାଁ ଝିଅ ପରି। ଏବେ ମୋ ଗାଁର ସେ ପ୍ରେମିକା। ରକ୍ତ ଭିଜିଲା ପରି ତା ଓଠର ଲାଲ ଗାଢ଼ତା କେଉଁ ଏକ ଚୋରି ଚେରିକୋଳିର ଚିତ୍ରପଟ ଭଳି ଦିଶୁଥିଲା। ଏମିତି ଅମାନିଆ ମନରେ ତା ପ୍ରତି କେତେ କ'ଣ ଭଲ ପାଇବା ଘନେଇ ଆସେ ପ୍ରୀତି ନଦୀର ସଙ୍ଗମ ସ୍ଥଳକୁ। ସବୁ ସପନ ଯେ ସତ ହୁଏନି। ଏଇ ଯେମିତି ତା ମୋ ଭିତରେ ପ୍ରେମ ଅଛି, ହେଲେ ସମ୍ପର୍କ ନାହିଁ। ନିବିଡ଼ତା ଅଛି, ପ୍ରଗାଢ଼ ନାହିଁ। ତା ଓଠର ଅନାବନା ଗାର, ତା କଅଁଳ ବୟସର ଲାଜୁଆ ହସ, ତା ହୃଦୟର ଅବୁଝା ଅନୁରାଗ, ତା ମନର ସବୁତକ ଅଭିଳାଷ, ତା ନଖରାମିର ଦୁଷ୍ଟାମି ମୋତେ ବାଧ୍ୟ କରାଏ ପ୍ରେମର ହସ୍ତାକ୍ଷରକୁ ପୂର୍ଣ୍ଣ କରି ପ୍ରୀତିସ୍ମୃତିର ପ୍ରେମ ଅର୍ଘ୍ୟ ଜାଳିବାକୁ। ତା ନୁଖୁରା ଅଲରା କେଶ, ତା ରାଗରୁଷା ଅଭିମାନ, ତା ଦରଦପଣର ପବିତ୍ରତା, ତା ନିରିମାଖି ଅଳସ ଚାଲି, ତା ବୁଝିଲାପଣର ମଧୁସ୍ମିତ ଖୁସି ମୋତେ ବାନ୍ଧି ରଖିଛି ତମାଳ ବନର ପ୍ରୀତିଲତିକାରେ। ମୋ ଗାଁର ସେ ପ୍ରେମିକା। ଖୁଦୁରୁକୁଣୀ ପାଇଁ ଫୁଲ ଚୋରେଇବା ହେଉ କି କାହା ବାଡ଼ିରେ ତା ସାଙ୍ଗଙ୍କ ମେଳରେ ଜହ୍ନି କଲରା ଚୋରେଇବା ହେଉ, ମୋତେ ତାର ଏହି ଦୁଷ୍ଟାମିର ସାହସିକତା କିଣିନିଏ ମନକୁ। ଦୋଳ ପୁନେଇରୁ ଗାଁ ଯାତ୍ରା ଯାଏ, ରଜ ସଂକ୍ରାନ୍ତିଠୁ ରାସ ପୂର୍ଣ୍ଣିମା ଯାଏ, ତାର ରୂପଗାରିମାର ସଜ ଅଳଙ୍କାରରେ ସୁସଜ୍ଜିତ ରୂପକୁ ଦେଖିବାକୁ ତା ଅଗଣାରେ ମୁଁ ମୋ ସାଙ୍ଗକୁ ନେଇ ଭିଡ଼ ଜମାଇଥାଏ। ଏହାକୁ ତ ଗୋଟେ ବାହାନା କୁହାଯାଏ। ମୁଁ ତାକୁ ତା ଅଗଣାରେ, ସେ ତା ବାଲକୋନିରେ ଝରକା ପଟୁ ଚାହିଁଥାଏ। କେବେ କେବେ ଗାଁ ଦାଣ୍ଡକୁ ଫେରିବାଲା ଆସିଲେ ତା ପାଇଁ ରିବନ ଫିତା ହେଉ ଅବା ଅନ୍ୟ କେଉଁ ଜାଗର ଜାତରେ ଟିକିଲି କୁକୁମ ହେଉ, କିଛି ନ ନେଇଗଲେ ସେ ମୁହଁ ଫୁଲାଏ। କଥା ହେବା ଦୂରର କଥା, ମୁହଁ ଏଡ଼େଇ ଚାଲିଯାଏ, ବହୁତ ବାହାନା କରେ। ହୋଲି ସମୟରେ ସେ ଅପେକ୍ଷା କରେ ତା ଦେହରେ ଆଗେ ମୁଁ ଫଗୁଣର ଛିଟା ବୋଳିବି ବୋଲି। ସେଦିନ ଦୁହେଁ ପଡ଼ିଥିଲୁ ସାଇକେଲ। ତାହା ବୋଧେ ଉପରବାଲା କରିଥିଲା। କେତେବେଳେ ଯେ ମେଘ ଘୋଟି ଅଜାଡ଼ି ହୋଇ ପଡ଼ିଲା, କାହାକୁ ଜଣା ନାହିଁ। ମୋ ହାତରୁ ରକ୍ତ ଝରୁଥିଲା, ସେଇଟା ମତେ ଦିଶୁନଥିଲା। ତା ଆଣ୍ଠୁ ଖଣ୍ଡିଆ ହେଲାନି ଯେ ମୋ ଛାତିରେ ଦରଜ ରହିଗଲା। ତା ଦେହ ଉଷୁମରେ ମୋତେ ଜ୍ୱର ହେଉଥିଲା। ମୋ ଲେଖା ଆକାଶେ ସେ ପ୍ରାଣର ସପନ ସାଜି ଉଡୁଥିଲା ଅଗନା ଅଗନି ବନସ୍ତରେ ମୁକ୍ତ ବିହଙ୍ଗ ହୋଇ। ଗୋଟେ ଗାଁ, ଭିନ୍ନ ଏକ ଶାସନ, ସମୟ ନିରବତାକୁ ବାନ୍ଧିବାର ଏ କାହାଣୀ, ମୋ ଗାଁର ସେ ପ୍ରେମିକା। ପ୍ରେମିକା ମାନେ ଅଧା ପାଠୋଇ ହେବା ଦରକାର। ଲୁଚି ଲୁଚି ଦେଖା କରିବାରେ ଯେଉଁ ଅପୂର୍ବ ସାନ୍ନିଧ୍ୟ, ପାଖାପାଖିରେ ସେସବୁ ମିଳେନି। ପ୍ରେମିକାକୁ ଛୁଇଁବାରେ ଯେଉଁ ପ୍ରୀତି ନାହିଁ, ତାକୁ ନିରୋଳାରେ ଭାବିବା ହିଁ ପ୍ରୀତି ମିଳିଥାଏ। ଚିଠି ଲେଖି ଚିଠି ପାଇବାର ଯେଉଁ ଅଭିଳାଷ, ତାହା ଆଜିର ମୋବାଇଲରେ ନାହିଁ। ବେଳେବେଳେ ପ୍ରେମର ଦୁଷ୍ଟାମି ଯେ ଅଲାଜୁକ ପାଲଟିଯାଏ, ସିଏ ହିଁ କେବଳ ଜାଣେ ତାର ଗଭୀରତାକୁ। ହେଲେ ସମସ୍ତେ ଯେ ପ୍ରେମିକା ହୋଇପାରିବେନି, ସେ ଜଣେଇ ଦେଇଥିଲା ଏ ମନକୁ। ଆଉ ମୁଁ ସେ ପ୍ରେମିକାର ପ୍ରେମର ମୂକ ସାକ୍ଷୀ। କେବେ କେବେ କଳି ଝଗଡ଼ାରେ, କଥା କଟାକଟିରେ ସେ ମୋ ସହ ପ୍ରତିଦ୍ୱନ୍ଦିତାରେ ଭାଗ ନିଏ। ମୁଁ ମୋ ନିଜକୁ ହରେଇବା, ପ୍ରେମିକାକୁ ଜିତେଇବାର ଖୁସି ମୋଠୁ ସେ ଆଶା କରେ। ମୁଁ ପ୍ରେମିକ ହୋଇ ନିଜକୁ ଗର୍ବ କରେ। ତା ମଉଳା ଧୂସରା ଚାହାଣୀ ମୋଠୁ କିଛି ମାଗିବାର ଇଚ୍ଛା ରଖେ। ତା କପାଳ ମୋ ଓଠରୁ ମୁକ୍ତି ଚାହୁଁଥିବା ଦେଖି ସେ ନିରବି ଯାଏ, ଶୋଇଯାଏ ମୋ ବାମପଟ ଛାତି ଉପରକୁ। କି ଆନନ୍ଦ ସେ ବତୁରା ତୃପ୍ତି! ହଜି ଯାଉଥିବା ଶଗଡ଼ ଗାଡ଼ିର ସବାରି, ଡିବି ଲଣ୍ଠନର ଝାପ୍ସା ଆଲୁଅ ପୁଣି ମନେ ପକାଏ ମଧୁର ବିଧୁଭରା ରମଣ ରାତିକୁ। ରଚିବାକୁ ଲକ୍ଷେ ରମଣର ସପନ, ଗୁନ୍ଥିବାକୁ ପ୍ରେମର ଶବ୍ଦ। ହଉ ସେ ହିରୋଇନ, ମୁଁ ତ ପରଦା ପଛର ନାୟକ। କେହି ବି ଦେଖନ୍ତିନି ମୋ ନାଟକର ମଞ୍ଚ ତଳେ କେତେ ପ୍ରେମିକଙ୍କ ଅନୁଦାନ। କିଏ ବା ଜାଣିଥିଲା 100 ଶ୍ରାବଣର ଗୋଟିଏ ବିନ୍ଦୁ ତା ଲୁହ ହୋଇ ମୋତେ ସାତ ସମୁଦ୍ରକୁ ଭସେଇ ନେବ। ଲକ୍ଷେ ଫଗୁଣର ଆଞ୍ଜୁଳାଏ ମୃଦୁ ତା ସପନ ସାଜି ମୋତେ କାଳିମାକୁ ଠେଲିଦେବ। ଅତଏବ ଦୁହେଁ ଗୋଟିଏ ବାଟରେ ଆଗକୁ ଯିବାର ଯେଉଁ ସଂକଳ୍ପ ଆଜି ଗୋଟେ ଗପ ବହିର ସଂଳାପ ପାଲଟିଗଲା। ଲୁହ ଆଉ ଲହୁର ଜୁଆର, ତ୍ୟାଗ ଓ ମମତା ସବୁ ପରଦେଶୀ ଫେରିବାଲି ହୋଇ ଲେଉଟି ଗଲେ। ମୁଁ ଜାଣିନି ତୁ କେଉଁ ଗାଁରେ ମାଣ ବସେଇବୁ। ସକାଳୁ ଉଠି ଦୁଆର ଘରକୁ ଗୋବର ପାଣି ପକେଇ ଅଣଓଳା ଦାଣ୍ଡରେ ଗଜପତି ପରି ଝାଡୁ ମାରିବୁ। ଫୁଲ ଚନ୍ଦନ ଘୋରି ଚଉରା ମୂଳରେ ପାଣି ଢାଳିବୁ। ଦେଇ ପିଣ୍ଡିରେ ପାଣି ଦେଇ ସେ ଘରର ମଙ୍ଗଳ ମନାସିବୁ। ଏ ଶୁଣୁଛ ବୋଲି ତୋ ମରଦକୁ ଡାକୁଥିବୁ। ସକାଳୁ ସକାଳୁ ଚା କପ୍ ନେଇ ପରସୁଥିବୁ ଘରର ସମସ୍ତଙ୍କୁ। ଅହିସୁଲକ୍ଷଣୀ କହି ଶାଶୁ ଶ୍ୱଶୁର ଆଶୀର୍ବାଦ ଢାଳୁଥିବେ। ପଡ଼ିଶା ଘରର ଅପା, ଖୁଡ଼ି, ଭାଉଜମାନେ ତୋତେ ତାଙ୍କ ସଙ୍ଗତରେ ବସେଇ ତୋ ବାପଘର କଥା ପଚାରୁଥିବେ ଆଉ କହୁଥିବେ, ତୋ ବାପଘରେ ତୁ ଭାରି ଗେହ୍ଲାରେ ବଢ଼ିଛୁ ବୋଧେ। ତୁ ମୁରୁକି ହସି ଦେଇ କହୁଥିବୁ, ସେମିତି ନୁହଁ ମ। ପ୍ରେମରେ ରାଗରୁଷା ନଥିଲେ ସିଏ ପୁଣି କି ପ୍ରେମ? କିନ୍ତୁ ପ୍ରେମର ପବିତ୍ରତା ବଜାୟ ରଖିବା ପାଇଁ ସେ ଆଉ ମୁଁ ସବୁବେଳେ ନୀରବ। ସବୁ କିଛି ସୁନସାନ ପାଲଟିଗଲା। ତା ମୋ ଭିତରେ ଯେଉଁ ପ୍ରେମ କେତେବେଳେ କେଜାଣି ନିଶବ୍ଦ ପାଲଟିଗଲା, ମୁଁ ଜାଣିନି। ସୁନେଲି ଆକାଶେ କେତେବେଳେ ଅମାବାସ୍ୟା ପାଲଟିଗଲା, ତାହା ବି ଜଣା ନାହିଁ। କିନ୍ତୁ ଆଜି ବି ପ୍ରେମ ଜିଇଁଛି। ପ୍ରେମର ତ ଶେଷ ନାହିଁ। ଆମ ଦୁହିଁଙ୍କ ପ୍ରେମ କେମିତି ସରିଗଲା ବୋଲି ପ୍ରଶ୍ନ ଆସେ ମନକୁ। ତଥାପି ଆମେ ଯାହାକୁ ଧୋକା କହୁଛେ, ବାସ୍ତବରେ ତାହା ନୁହେଁ। ସେ ଯେ ଆମ ସହ ଆଉ ଆଗକୁ ଯାଇପାରୁନି, ସେଥିପାଇଁ ସେ ରହିଗଲା। ତେଣୁ ଆମେ ପ୍ରେମରେ ଜିତିଛୁ। ଉପସ୍ଥାପନା ସୁନୀଲ କୁମାର ଦାସ।